ଓଡ଼ିଶା ଲୋକଙ୍କର ଲଞ୍ଚ ମେନୁରେ ଯଦି ଆପଣମାନେ ମଞ୍ଜା ରାଇ ରଖିଦେବେ, ତ ତାଙ୍କର ଆଉ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ତ ମଞ୍ଜାକୁ କାଟି ସାରିଲା ପରେ 1 ମିନିଟ୍ ବଏଲ୍ କଲା ପରେ ମୁଁ କଢ଼େଇରେ କିଛି ତେଲ ନେଇଯିବି ଆଉ ସେଥିରେ ବଡ଼ି ପକେଇକି ଭଲ ଭାବରେ ତାକୁ ଫ୍ରାଏ କରିଦେବି। ଦେନ୍ ବଡ଼ିକି ବାହାର କରିଦେବି। ସେଇ ତେଲରେ କିଛି ପଞ୍ଚ ଫୁଟଣ ସହିତ ଶୁଖିଲା ଲଙ୍କାକୁ ଫୁଟେଇକି ବଏଲ୍ କରିକି ରଖିଥିବା ମଞ୍ଜାକୁ ପକେଇକି ଟିକେ ଫ୍ରାଏ କରିଦେବି। ସେଇ ମଞ୍ଜାରେ କିଛି ଆଳୁ ଏବଂ ସାରୁକୁ ମଧ୍ୟ ମୁଁ ଫ୍ରାଏ କରିଦେବି। ଆବଶ୍ୟକତା ଅନୁସାରେ ଲୁଣ ମଧ୍ୟ ପକେଇଦେବି। ଦେନ୍ ବାଟିକି ରଖିଥିବା ସୋରିଷ ବାଟଣକୁ ପକେଇବି ଅଳ୍ପ ପାଣି ସହିତ। ତାକୁ ଭଲ ଭାବରେ ଟିକେ କଷିଲା ପରେ ହାଲକା ପାଣି ଦେଇ ଦେଇକି ତାକୁ ସିଝେଇ ଦେବି। ଦେନ୍ ସେଥିରେ କୋରିକି ରଖିଥିବା ନଡ଼ିଆ ମଧ୍ୟ ମୁଁ ପକେଇଦେବି ଏବଂ ଲାଷ୍ଟକୁ ଫ୍ରାଏ କରିକି ରଖିଥିବା ବଡ଼ିକି ମଧ୍ୟ ପକେଇକି ମୁଁ ରେଡ଼ି କରିଦେବି। ଆପଣମାନେ କେବେ ମଞ୍ଜା ରାଇ ଏମିତି ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ଟେ ନିଶ୍ଚିତ